ଫୋନଟା ରଖ। କହୁଛି ଆଜି ସ୍କୁଲ ଖୋଲୁଛି ମୁଁ ତରତର। ତମେ ଫୋନ ରଖ, ମୁଁ କୋଉଠି ଖାଇବି ସେ କଥା ମୁଁ ବି କହିପାରୁନି। ବାଧ୍ୟ ଲୋକ ପିଲା ଏପର୍ଯ୍ୟନ୍ତ କେହି ଦେଖା ଦର୍ଶନ ନାହାନ୍ତି। ହଁ ଦିଦି ବି ତାଙ୍କର ଏପର୍ଯ୍ୟନ୍ତ ଆସିବାର ନାଁ ଧରୁନାହାନ୍ତି। ହଁ ସରୋଜା ଦିଦି, ଆଉ ତମେ କ'ଣ ଟିଭି ଦେଖୁନ ନା କ'ଣ? କ'ଣ ହଉ ହଉ, ସେ ପିଣ୍ଟୁ କୁଆଡ଼େ ଗଲା? ସେ ପିଅନ କାହିଁ ବେଲ୍ ବଜେଇବ, କ'ଣ କରିବ? ମୁଁ ଏକୁଟିଆ ଏଇଠି ସବୁ କରିବି। ପିଲା କେହି ଆସିନାହାନ୍ତି, ସବୁ ମାଡ଼ି ଆସିବେନି? ନାଇଁ ନାଇଁ, ଅଣ୍ଡା ଫଣ୍ଡା ଆଜି ସିଝା ସିଝି ନାହିଁ, ଆଜି କେତେ ପିଲା ଆସୁଛନ୍ତି ଦେଖିବା, ତାପରେ ଯାଇ ଯାହା କରିବା। ହଉ ଏମିତି ମୋର ବାଡ଼େଇବା ପାଇଁ ଇଚ୍ଛା, ତୋତେ ମୁଁ କାହିଁ ବାଡ଼େଇବି? ତୁ ଗୋଟେ ଟୋଲ୍ ଫ୍ରି ନମ୍ବରରେ ମୋ ନାଁରେ ଖେଞ୍ଚି ଦେବୁ, ମୁଁ ଯାଇକିରି ହାଜତରେ ରହିବି, ନ୍ୟୁଜ୍ ହବ, ଖବର ହେଲା ଆସେ। ବାବା ତୋତେ ନମସ୍କାର, ତୋ ଚାରି ଖୋଜାକୁ ଜୁହାର, ଯା ସେଇ ଘରେ ବଇଥା, ଯେତେବେଳେ ଯାହା ଖାଇବୁ ମୁଁ ଦେବି, କହିଲେ ଗେଲ କରିବି, ସବୁ କରିବି। ଆଜିକାଲି ପୁରା ମାଷ୍ଟରମାନେ ଏକ ପ୍ରକାର ବନ୍ଦୀ, ବାଡ଼େଇ ପାରିବନି, ସ୍କୁଲ ଛାଡ଼ି କୁଆଡ଼େ ଯାଇପାରିବ ନାହିଁ। ପୁଣି ଏ ଯେଉଁ ଫାଇଭ୍ ଟି ସ୍କୁଲ ହେଇଗଲା, ତା ଦେହରେ ପୁଣି ମାନେ ଆହୁରି ଅକଳିଆ, ସେ ଫାଇଭ୍ ଟି ନୁହଁ, ଫାଇଭ୍ କେ, ମାନେ ପାଞ୍ଚଟି କିଳା କହିଲେ ଚଳେ। ଓହ କୁଆଡ଼େ ତୁମେ ଯାଇପାରିବନି, ସ୍କୁଲ ଭିତରେ ଲାଗିଲା ହିଁ ମାନେ ଆଙ୍ଗୁଠି ଚାପା ଦେବୁ କିରି। ଆମେ ତ ବର୍ଷ ବର୍ଷ ଧରିକିରି ଆମର ଖାତାରେ ଦସ୍ତଖତ କରୁଥିଲୁ, ଏଗାରଟା ବେଳେ ଆସିଲେ ଆମେ ଆଠଟାରେ ପକେଇଲୁ, ଚାରି ତିନିଟା ବେଳେ ଆସିଲେ ବି ଦଶଟାରେ ପକେଇଲୁ ଦସ୍ତଖତ। ତମେ ଏ ଯେଉଁ କରିଦେଇଛ ଗୋଟେ ଆଙ୍ଗୁଠି ଚିହ୍ନ ଦେବା ପାଇଁ, କେମିତି କ'ଣ ହବ ଦେଖିବା, ସେଇଟା ନାଗୁ ତା ଦେହରେ ବାଲି ଫାଲି ପୁରେଇ ଦେବା। ଆ ଏତେବେଳେ ମୋର ସେପଟେ ଦୋକାନ ବଜାର ଅଛି, ପିଲା ଆଇ ଗୋଟାଟା ଆଇଲେଣି। ସାନିଟାଇଜର ତୋ ପଡ଼ିବ ସେଠିଆ, ତୁ ଆଜି ଫାଷ୍ଟ ଆସିଥିବାରୁ ତୋତେ ମୁଁ ଗୋଟେ ପ୍ରାଇଜ୍ ଦେଲି। ଆରେ ଏଇଟା ଗୋଟେ ସ୍ନେହରେ ବାଡ଼େଇଲି ମୁଁ, କ'ଣ ତତେ ସତରେ ବାଡ଼େଇଲି? ହଁ ତୋତେ ଦେଖିଲା ବେଳକୁ ମୋତେ କେତେ ସୁନ୍ଦର ଲାଗୁ ଜାଣିଛୁ, ଏତେ ଦିନ ପରେ ମୁଁ ମୋ ପିଲାଙ୍କୁ ଆଜି ଦେଖିବାକୁ ପାଇଲି। ଆପଣଙ୍କୁ ବି ମୁଁ ବହୁତ ଦିନ ପରେ ଦେଖିଲି, ଆମ ଗାଲରେ ହାତ ମାରିଦେ। ଏଇ ଶୁଣୁ, ଆଉ ସବୁ ପିଲା ଆଉଛନ୍ତି ନା ନାହିଁ? ସେ ଗୋଟେ ନୂଆ ସାର କିଏ ଆସିଲେଣି ବୋଧେ, ଆଉ ମୋଟରସାଇକେଲ ଆଉ ଆ ଗଭର୍ଣ୍ଣମେଣ୍ଟ ଠିକ ବ୍ୟବସ୍ଥା କରିଛି। ଇଏ କିଏ ଚିହ୍ନିଲା ଭଳିଆ ଲାଗୁଛି? ସାଙ୍ଗ ସ୍କୁଲ ପିଲା ବା, କ'ଣ ଗୋଡ଼ ନାଠି କରିକି ପିଲାଙ୍କୁ ମାନିବାକୁ ପଡିବ। ସିଏ ଆସିଲା ମାନେ ମୋତେ ଟିକେ ଚାଉଳ ଅଣ୍ଡାଟା ଦେଇଦିଅନ୍ତୁ, ମୁଁ ପଳେଇବି। ଅଣ୍ଡା ଚାଉଳ ମଣ୍ଡା, ନମସ୍କାର। ଇଏ କହିଲ ସାର ମୋତେ ଜାଣିପାରୁନାହାନ୍ତି? ନାଇଁ ନାଇଁ ମୁଁ ଜାଣିପାରୁନି ସାର, ମୁଁ ଦଶମ ଶ୍ରେଣୀ ପିଲା, ଭବତୋଷ ଭବତୋଷ। ହିରେ ଭବା, ଆଜ୍ଞା ସାର। ତୁ ଗାଡ଼ି ଚଢ଼ିକି ଯାଉଛୁ, ମୋର ଭୁଲେଇଗଲା, ମୋ ଧନ, ମୋ ଜାଣିଲୁ, ମୋ ଭାଇନ, ମୋ ବାପ, ମୋ ପୁଅ, ମୋ ତୁ କାହାକୁ ଫୋନ କରୁ, ତୁ ଫୋନ କର, ମୁଁ ଗୋଟେ ବାଡ଼େଇଦେଲି। ନାଇଁ ନାଇଁ ତୋର ଗାଡ଼ି ଚଢ଼ିବାର ଅଧିକାର ଅଛି, ମୋ ବାପା ମୋ ବାପା ମୋ ବାପା, ଲଗାନା ଲଗାନା ମରିଯିବି, ତୁ ଫଟୋ ଉଠାନା। ହିରେ ଭବେଶ, ଆପଣ କ'ଣ ପାଇଁ ବାଟଟା ଉଠେଇଲେ? ନାଇଁ ନାଇଁ ବାଟଟା ମୁଁ ଏଇଥିପାଇଁ ଉଠେଇଲି, କ'ଣ ପାଇଁ ବାଡ଼ି ଉଠେଇଲେ ବଳନ୍ତୁ? ଗୁଟୁକା ଟିକେ, ଗୁଟୁକା ଖାଇଲୁଣି? ଆରେ ଅଷ୍ଟମରୁ କାଣୁଥିଲି, ମାନେ ଗୁଟୁକା ତୁ ପାଟିବ ନା? ଏଇ ସରକାର ନିୟମ କଲେ ସ୍କୁଲ ଖୋଲିଲା, ତମେ ଏଠିକି ପାଠ ପଢ଼ିବାକୁ ଆସିବ, ତୁ ମୋଟରସାଇକେଲ ତ ଚଢ଼ିକିରି ଆଇଲୁ ଆଇଲୁ, ତୁ ପୁଣି ଗୁଟୁକା ଖାଉଛୁ? ସାର ମନ ପଡ଼ିଲା, ଟିକେ ଧରିଲେ ଟିକେ କ'ଣ ମୋର ନେଟ୍ ପ୍ୟାକ୍ଟା ସରିଯାଇଛି। ହଁ ମୁଁ ଗୋଟେ ଫିଲ୍ମ ଦେଖୁଥିଲି, ବେବିଙ୍କ ଚୁମା ପସନ୍ଦ ଗୋଟେ ନୂଆ ଫିଲ୍ମ, ସେଇ ଟାଇମ୍ରେ ନେଟ୍ଟା ମୋତେ ଦେଲାନି ଟିକେ ଧାରେ, ମୋର ଥିଲେ ସିନା ମୋତେ ଦେବି। ସାର ବେବିଙ୍କ ଚୁମା ପସନ୍ଦ ଫିଲ୍ମଟା ଦେଖିବେ, ଓ ବଢ଼ିଆ ହେଇଛି। ମୂର୍ଖ ତମେ ଏସବୁ ଜିନିଷ କାହିଁ ଦେଖୁଛ? ଆରେ ତମକୁ ଏତେ ପ୍ରକାର ପାଠ ସରକାର ଦେଉଛି, ହଁ ପି ଡି ଏଫ୍ ଫାଇଲ୍ କରିକି ପାଠ ପଠା ହେଉଛି, ଭିଡ଼ିଓ ଦିଆହେଉଛି। ଆପଣ ନିଜେ ପଢ଼େଇଥିଲେ ଯେ ନିଜ ସଂସ୍କୃତିକୁ ବଞ୍ଚେଇ ରଖିବ, ଫିଲ୍ମଟାକୁ ଆମ ସଂସ୍କୃତି ନୁହଁ, ଭଲ ଫିଲ୍ମ କିଛି ନାହିଁ। ହଁ ଆମ ବେଳେ କେତେ ବଢ଼ିଆ ବଢ଼ିଆ ଫିଲ୍ମ ହେଉଥିଲା, ଡୋରା ଅମଳା ବାଟ ଡୋରା, ହଁ ମାନେ ଡୋର ଗୋଟା ସେ ଫିଲ୍ମ ଦେଖିଲେ କ'ଣ କାହିଁ ହସୁଛୁ କାହିଁ, ତୁମକୁ ତ ମାରିଲା ବେଳକୁ ବିପଦ। ଆରେ ସେ ଫିଲ୍ମ ଦେଖିଲେ ତମେ ବହୁତ ଜିନିଷ ଶିଖିପାରିବ, ଅମଡ଼ା ବାଟ, ସ୍କୁଲ ମାଷ୍ଟର, ଜହ୍ନରାତି,
ଚାଲ ପାଠ କାଇଁ ପଢାଉଛି ସେ ସିନେମା ଦେଖିବା ଚାଲ ରହ ପାଟିକନା କଥା କହିଥିଲି ମଝିରେ ମୁଁ ଗୁରୁଜନ ଲୋକ କଥାଟା କରିବି ତୁ ମଝିରେ କଥାଟା କରିବୁ ଆଚ୍ଛା ଗୋଟେ ମତାମତ ନବା ପିଲେ ହଁ ଟିକେ ପାଣି ଦେଲେ କୁଳି କରିବା ଗୁଟକା ଖାଉଛୁ କ'ଣ କହିଲେ ସାର୍ ପାଟି ଟିକେ କ'ଣ କହିଲେ ମାନେ ଏଇ ଯେଉଁ ସବୁବେଳେ ଅନଲାଇନ୍ରେ ବସି ବସି ଏତେ ଇରିଟେଟ୍ ଲାଗିଲାନି କହିବା କଥା ଆବେ ଅନଲାଇନ୍ ମୋବାଇଲ୍ରେ ତୁମକୁ ଦିଆହେଲା ପାଠ ପଢ଼ିବ ସ୍କୁଲକୁ ଯେହେତୁ ଆସିପାରୁନ କରୋନା ପାଇଁ ଏ ଦେଖୁନ ଇଏ ଗୋଟେ ପିଲା ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯାଇଛି ମୁଣ୍ଡିଆ ତତେ କାଇଁ ମାଇଲି ପୁଣି ତୁ ଫୋନ୍ କରିବୁ ରେ ସାର୍ ଆପଣ କ'ଣ ପାଇଁ ତାକୁ ହାତ ଉଠେଇଲେ ତୁ କ'ଣ ତାଙ୍କ ଛାତ୍ର ନେତା ଛାତ୍ର ନେତା ମାନେ ଏ ମୋର ଅଧିକାର ଅଛି ଆଙ୍ଗୁଠି ତଳକୁ ଅଧିକାର ଅଛି କରିଦେଲୁ ତ ଫଟୋ ଉଠେଇଦେଲୁ ଆଉ ହେ ତୁ କ'ଣ ସାଙ୍ଗେ ସାଙ୍ଗେ କ'ଣ ପଠଉଛୁ ତୁ ସବୁ ମୋବାଇଲ୍ କିଏ ଦେଇଛି ସ୍କୁଲ ନେଇକି ଆସିବ କ'ଣ କ୍ଲାସ୍ କେମିତି କରିବୁ ଘରେ ଆଗରୁ ମୋବାଇଲ୍ ଦେଉନଥିଲେ ବାପା ମୋତେ ତିନିଟା ମୋବାଇଲ୍ ଦେଲେଣି ହଁ ପରିସ୍ଥିତି ସେୟା ପଡ଼ିଛି ଆଉ ବର୍ତ୍ତମାନ ମୁଁ ଗୋଟେ କିଣିଛି ଗୋଟେ ଜି ପ୍ରୋ ଜି ପ୍ରୋ ପ୍ରୋ ଗୋଟେ କିଣିଛି କ'ଣ ସେଟା ଚିରିଗଲା ଭଳିଆ ଲାଷ୍ଟକୁ ଶୁଭୁଛି ଏ ଶୁଣୁ ଗୋଡ଼ କ'ଣ ହେଲାଣି କ'ଣ ମାଷ୍ଟର ସାର୍ କ'ଣ ହେଇଛି କହିଲେ ଟପିକଟା କ'ଣ ହେଲା ହା ଭଲ ପିଲା କି ସଂସ୍କାର ମାନେ ମୁଁ ଏଠି ଟିଚର ଛିଡ଼ା ହେଇଛି ତୁ ଚେୟାର ପକେଇ ବସିବୁ ସାର୍ ମୋର ଗୋଟେ ଟିକେ ବାତ ଅଛି ତ ଗୋଡ଼ ଥରିବ ପଡ଼ିଛି ଆଉ ଟିକେ ତେଲ ମାରିକି ଘଷି ଦେବି କି ସାର୍ ହଁ କ'ଣ ହେଲା ଆଚ୍ଛା ଅଣ୍ଡା ଫଣ୍ଡା ଆଉ ତ କେତେ କ'ଣ ଆଇଛି ଅଣ୍ଡା ଯାଇନୁ କି ମୁଁ ସାର୍ଙ୍କୁ ଦେଇଦିଅନ୍ତୁ ପଳେଇ ମୋର ପବ୍ଜି ମ୍ୟାଚ୍ ଅଛି ପବ୍ଜି ମ୍ୟାଚ୍ ଆଜି ଅଛି ସାର୍ ତାପରେ ଆଉ ଗୋଟେ କଥା ଆପଣଙ୍କୁ ଆମର ଧାନ କଟା ହବ ମୁଁ ଏଠୁ ଗଲେ ପୁଣି ମୂଲିଆ ଲଗେଇବି ଆପଣ ମୁଁ ଚାଲୁନୁ ଧାନ କାଟିଦେବି ତୁ ଯେମିତି କହୁଛୁ ଆମର ଧାନ କଟା ହବ ଆମ କରୁଣାକର ଯୁଗଳ ଏଗୁଡ଼ା ସବୁ କୁଆଡ଼େ ଗଲେ ଯାଇ ଟିକେ ପିଅନ ଗୁରା କାମ କରିଦିଅନ୍ତେ ମାନେ ସ୍କୁଲ ପିଅନ ଯେ ତମ ବିଲରେ ଧାନ କାଟିବ ପିଲାଙ୍କ ପଛରେ ରହିବେ ବା ସେ କାହିଁ ଚାକିରି କରୁଛନ୍ତି ଆମ ପାଇଁ ନା କାହା ପାଇଁ ତମେ ସବୁ ଚଷମା କ'ଣ ପିନ୍ଧିଲେଣି ସାର୍ ମୁଁ କ'ଣ କରିକି ରାତି ଅନିଦ୍ରା ହେଇକି ଯେତେବେଳେ ଟିକେ ମୋବାଇଲରେ ଟିକେ ଚାଟିଂ ଚାଲିଛି ଚାଟିଂ ଚାଲିଛି ଇଏ ତମକୁ ତ ମୋବାଇଲ ଦିଆହେଇଛି ପାଠିଂ ପାଇଁ ପାଠ ପଢିବା ପାଇଁ ତମେ ଚାଟିଂ କାହା ସାଙ୍ଗରେ କରୁଛ ନାଇଁ ମୋବାଇଲଟାକୁ ଆପଣ ମିସ୍ୟୁଜ୍ କରୁଛନ୍ତି ଆପଣମାନେ ଜାଣି ଆପଣ ସେଲ୍ଫି ସନ ଉଠେଇଲେ ଦେଖିଲା ଗୋଟେ ବର ଗଛର ଉଠିଛି ମାପ ମୁଁ ପାଉ ସେଗୁଡ଼ା ଜାଣିନାହାନ୍ତି ସେଥିପାଇଁ କହୁଛନ୍ତି ଆଉ ଆଇଲେ ଗୋଟେ କଥା ଅଛି ଆଇଲେ ସାର୍ ଗୋଟେ ସେଲ୍ଫି ନେଇଯିବା ଆସନ୍ତୁ ଆସନ୍ତୁ ମୁଁ ଏମିତି ଦେଖା ଉପରୁ କରନ୍ତୁ ଆଉ ଆହୁରି କ'ଣ ଉପରୁ ଟଙ୍ଗେଇ ଦେବୁ ନା ସେଲ୍ଫି ସେଇଆ ଆଉ ବଢିଆ କଥାଟା ମନେ ପକେଇଛୁ ହଉ ସେ କଥା ଛାଡ଼ ମୋ କହିବା କଥା ବର୍ତ୍ତମାନ ଆଜିଠାରୁ ସ୍କୁଲ ଖୋଲିଗଲା କିଏ ଖୋଲିଲେ କ'ଣ ହେଲା ଏଠୁ ତମେ ଆସିବନି ମୁଁ ଖାଲି ଗୋଟେ ଆଟେଣ୍ଡ କରିବା ପାଇଁ ଆଇଛି ଦେଖିବାକୁ ସ୍କୁଲଟା କେମିତି ଚାଲିଛି ବାପା ବାପା କ'ଣ ଆ କହୁଛୁ ବାପା ପୁଅ ବା ଆମେ ସାଙ୍ଗ ଭଳିଆ ସାର୍ ନମସ୍କାର ହଁ ବାପ ମୁଁ ଶୁକୁଆ ଦୋକାନଟା ଖୋଲିବି ବର୍ତ୍ତମାନ ବେପାର ଟାଇମ୍ ମୋର ତୁ ଗାଡ଼ିଟା ନେଇକି ପଳେଇଲୁ କେତେ ଆରେ ଆସିଲି ସାର୍ଙ୍କୁ ଗାଡ଼ିରେ ଦେଖା କରିବାକୁ ସାର୍ ଖରା ହେବିନି ମୁଁ ନ ଆଇଲି କ'ଣ ଆଉ ତୁ ତ ସ୍କୁଲକୁ ଆସିବୁ ପାଠ ପଢିବୁ ସାର୍ଙ୍କୁ ଦେଖା କରିବାକୁ କ'ଣ ଆଜ୍ଞା ହେମନ୍ତ ବାବୁ ସାର୍ ଆପଣଙ୍କ ପିଲାଟା ଏଇ କରୋନା ପୂର୍ବରୁ ଆଜ୍ଞା କେତେ ସଂସ୍କାରିତ ଥିଲା ବଢିଆ ଥିଲା ସେ ଗୁଟୁକା ଖାଇ ଖାଇକା ସ୍କୁଲକୁ ଆସୁଛି ଶୁଣନ୍ତୁ ଆଜ୍ଞା ଏଇ ଯୋଉ କରୋନା ଟାଇମ୍ରେ ଦୁଇ ବର୍ଷ ସ୍କୁଲ ବନ୍ଦ ହେଇଗଲା ପିଲା ସବୁ ବିଗିଡି ଯାଇଛନ୍ତି ଇଏ କମ୍ ବିଗିଡିଛି ଇଏ ସିନି ଭାଇ ଆମ ଘର ପାଖରେ ଅଛନ୍ତି ସିଏ ବାପ ବସି ମଦ ପିଅନ୍ତି ଇଏ ଦେଖିଦେଇଛି ମତେ ଗୋଟେ ଦିନ କହୁଛି ବାପା ଟିକେ ଚାଲୁନ ଟିକେ କରିବା ମାନେ ଦେଖନ୍ତୁ କଣ ସେ ନ ଖାଉଛି ସାର୍ ଶୁଣନ୍ତୁ ମୁଁ ବାପାଙ୍କ କଥାରେ ମୁଁ ମାନେ ବାପାଙ୍କର ମୋର ଏଥିପାଇଁ ପଢ଼ୁନି 15 ଦିନ ହେଲା ତେଣୁ ମୁଁ ଗୋଟେ ଡିସିସନ ନେଇଛି କଣ ଡିସିସନ ନେଇଛି ମୋର ଅଲଗା ଜାଗା ଭଡ଼ା ନେଇକି ରହିବି ଆଉ ଘର ଭଡ଼ା ଅଲଗା ନେବି କଣ ତୁ ମୋର ଅଲଗା ହେଇଯିବୁ ମୁଁ ତମଠୁ କିଛି ମାଗୁଛି କି ଆରେ ସ୍କୁଲ ଆମକୁ ତ ଚାଉଳ ମିଳୁଛି ଅଣ୍ଡା ମିଳୁଛି ମୋର ରୋଷେଇ ହେଇଗଲା ତାପରେ ଆମର ଯୋଉ ପଇସା ଗଭର୍ଣ୍ଣମେଣ୍ଟ ଦଉଛି ଯୋଉ ମାସରେ ଆମେ ନ ଖାଦ୍ୟ ପାଉଛୁ ଜୋତା ପଇସା ସାର୍ଟ ପଇସା ସାର୍ ମୋ ଆକାଉଣ୍ଟକୁ ଆପଣ ପଠେଇଦେବେ ମୋର ଅଲଗା ଭଡ଼ା ନେଇକି ରହିବି ଗୋଟେ ପ୍ରକାର ଦରମା ଆଉ ଗଭର୍ଣ୍ଣମେଣ୍ଟ ରୁଲ କରିଛି କଣ ମୁଁ କହିଲି ଗଭର୍ଣ୍ଣମେଣ୍ଟ ଭେଟ ହଉ ମୁଁ ତ ଆମେ ଆଟେଣ୍ଡ କରିବୁ ସବୁ ଭେଟ ହଉ ଶୁଣନ୍ତୁ ଆମର 21 ବର୍ଷ ପରେ ଯାଇକି ଝିଅ ବାହା ହବ ମୁଁ ଯୋଉ ଲଭ କରୁଛି ଆମର ଯୋଉ ଚେମେଣି ତାକୁ ମୁଁ କେତେ କେବେ ଚେମେଣି ସାଙ୍ଗରେ ତୋର ଲଭ କହୁଛନ୍ତି ସାର୍ ସେ ସବୁ କଥା ସେ ଯୋଉ ଆମର ଯୋଉ ଛାତ୍ର ମିଟିଂଟା ଆପଣ କରିଥିଲେ ସେଇଦିନ ସେଟିଂ କଲି ଦଣ୍ଡ କହୁଛି କେମିତି ଶୁଭୁଛି ଇଏ ହଉଛି ଛୋଟ ପିଲା ହେଲା କି ଆର ହେଇ ତୃତୀୟ ଶ୍ରେଣୀ ଆଗରୁ ତ ଖୋଲି ଯାଇଥିଲା ଅଷ୍ଟମ ନବମ ଦଶମ ସେ କଟେରା ମାଷ୍ଟର ଆଜି ଆମର ଆସୁ ପ୍ରକାଶ ସିଏ କାଇଁ ଚିଠି ଦେଇଥିଲା ସିଏ ମାଷ୍ଟର ଦୋଷ ଅଛି ସିଏ ଗୋଟେ ଚିଠି ଦେଇଥିଲା ଯେ ପିଲାମାନେ ତମେ ଆସି ଠିକ୍ ସମୟରେ ସ୍କୁଲ ପହଞ୍ଚିବ ଇଏ ପିଲା ତ ତାଙ୍କର ଟିଭିରେ ଦେଖୁଛନ୍ତି ନ୍ୟୁଜ୍ରେ ଘନ ଘନ ଆଉଛି ନନ୍ଦିଘୋଷ ଟିଭିରେ କେଡ଼େ ସୁନ୍ଦର ଭାବରେ କହିଲା
ଆସନ୍ତା କାଲି ଠାରୁ ଖୋଲିଲା ପୁଣି ପ୍ରାଇମେରୀ ସ୍କୁଲ। ସାର୍ ଏଇସବୁ କରିକି ମୋତେ ମୋ ବେପାରଟା ବୁଡ଼ାଇ ଦେଲେ। କ'ଣ ତୋ ବେପାର ବୁଡ଼ିଗଲା? ସାର୍ ଶୁଣ, ମୋର ବର୍ତ୍ତମାନ ଚାଲିଛି ଏ ଯୋଉ ଇଏ ବିକୁଛି, ଏ ଯୋଉ ରିଚାର୍ଜ କରୁଛି 20 ଟଙ୍କା ଲେଖା ଏକ୍ସଟ୍ରା ପାଉଛି। ତୁ ତ ବେପାର କଲୁଣୁ? ଆଜ୍ଞା। ତମେ ତାକୁ ତ ବେପାରରେ ନ ଗଲେ ସେ ପାଠ କ'ଣ ପଢିବ? ନାଇଁ ସାର୍, ସେ ତ ବାଳୁଙ୍ଗା ହେଇକି ବୁଲିଲା, ମୁଁ କହିଲି ଏନଗେଜ୍ ଟିକେ ହେଇଯାଉ, ପାଠ ପଢିବ, ବେପାରଟା ବି କରିବ। ସରକାର ତ କହିଲେ ଆମର ରୋଗ ମାଡ଼ି ଯାଉଛି, ଘରେ ବସିକି ଅନଲାଇନ୍ରେ ପାଠ ପଢ଼ାଉ। ଗୋଟିଏ କ୍ଲାସ୍ ମୁଁ ଆଟେଣ୍ଡ ନ କରୁଛି କହିଲ? ଆମର ଯୋଉ ସବିତା ଦିଦି, ତାଙ୍କର ପ୍ରତ୍ୟେକଟି କ୍ଲାସ୍ରେ ମୁଁ ଥିବି। କାହିଁକି ପ୍ରତ୍ୟେକ କ୍ଲାସ୍ରେ ରହୁଛୁ ମୁଁ ଜାଣିନି କି? ସବିତା ଦିଦିଙ୍କ କ୍ଲାସ୍ରେ ରହୁଛୁ, ସରୋଜା ଦିଦି ଟିକେ ବୁଢ଼ୀ ହେଇଯାଇଛି ବୋଲି ତାଙ୍କ କ୍ଲାସ୍ରେ ତ କିନ୍ତୁ ଦେଖା ନା। ମାନେ ବେଳେବେଳେ କହୁଛୁ ନା, ସେ ତାଙ୍କର କଥାଟା ଖନି ବାଜୁଛି, ଖନି ବାଜୁଛି ତାଙ୍କ କଥାଟା, ତୋତେ କୁଲୁକୁଲ ଲାଗୁଛି, ଅଲଜ୍ଜା କୋଉଠିକାର। ଶୁଣ, ଆଜିଠାରୁ ଆଉ ମୋବାଇଲ ଫୋବାଇଲ ଦେବା ଦରକାର ନାହିଁ, କାରଣ ତାଙ୍କର ବର୍ତ୍ତମାନ ଅଫଲାଇନ୍ ହେଇଗଲା। ଇଏ ଦେବନି, ଇଏ ମୁଁ ସେଇଥିପାଇଁ କହୁଛି ଅଲଗା ଜାଗା ଘର ଭଡ଼ା ନେଇକି ରହିବି। ତୁ ରୋଷେଇ କରିବୁ କେମିତି, ଖାଇବୁ କେମିତି? ସ୍କୁଲରୁ ଆସି ଖାଇଦେବି, ସ୍କୁଲରୁ ଆମର ରବାରିଆ ଅଣ୍ଡା ନେଇଯିବି, ମୋର ହେଇଗଲା ଅଣ୍ଡା ହେଇଗଲା, ଚାଉଳ ନେଲି, ସାର୍ଟ ସୁତା ତ ମିଳିଲା, ବହି ବସ୍ତା ନେଇ ମିଳିଲା, ମୋତେ ଯୋଉ ପଇସା ମିଳୁଛି ମୋର ଭଡ଼ା ନେଇକି ରହିବି। କିଏ ଏତିକି ସ୍କୁଲ ଆସିବ, କ୍ଲାସ୍ କରିବ, ସେ ଅନଲାଇନ୍ କ୍ଲାସ୍ କର, ସ୍କୁଲ ଆମେ ଏତେ ଆସିବୁ। ଆଚ୍ଛା ସ୍କୁଲ, ତମେ ତମେ ସ୍କୁଲ ନ ଆଇଲେ? ସାର ମୋର ଯୋଉ ରୁମ୍ଟା ଝାଡୁ ମରା ହେଇତ ସାର, ଆମର ପଞ୍ଚମ ଶ୍ରେଣୀ କ୍ଲାସ୍ ରୁମ୍ଟା ସଫା ହେଇତ। ଆରେ ସବୁ ସଫା ସୁତରା କିଏ କରିବ? ମୁଁ ସେଦିନ କହିଥିଲି ଡ୍ରେସ୍ରେ ଯୋଉ ଗୋଡ଼ ହଲୁଛି ତାକୁ ଟିକେ କଣ୍ଟା ବାଡ଼େଇବୁ। ତୁ ଅର୍ଡର ଦେବୁ ମୋତେ? କି କଥା, ମୁଁ ଏ ସ୍କୁଲର ହେଡ଼ମାଷ୍ଟର, ତୁ ମୋତେ କରୁଛୁ ଅର୍ଡର? ଏତେ କଥା ଶିଖିଲି ସାର୍ଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କର? ତୋର ତମର ଗୋଟେ ସଂସ୍କାର ନାହିଁ, ମୁଁ ଭିନ୍ନ ବୁଝିଲ ହେମନ୍ତ, ତମର ସଂସ୍କାର ନାହିଁ। ତମେ କଥା କହିଲେ ସେ ଭିନ୍ନ ହବ ବୋଲି ଦେଖିଲ, ସେ ଗୋଟେ ପିଲା ପଛରେ ସେ ହସୁଛି, କିଛି କହୁଛି ଗୌରବ, ମୁଁ ଜାଣିଦେବୁ ଠାକୁଲା, ଇଏ ପୁଚୁବାବୁଙ୍କ ପୁଅ, ଦେଖ ତାଙ୍କର ବ୍ୟବହାର ଦେଖ କେମିତି, ସେ ଚୁପଚାପ ହେଇକି ଛିଡ଼ା ହେଇଛନ୍ତି। ଆଉ ତମ ଭଳିଆ ବାପ ଆଗରେ ତମେ ତୁ ତା କଥାବାର୍ତ୍ତା କରୁଛ? ସାର୍ କେମିତି କଣ କରିକି ପିଲାଟାକୁ ଟିକେ ସଜାଡ଼ନ୍ତୁ। ସଜାଡ଼ିବି କଣ, ଇଏ କଣ ଘର ହେଇଛି, ମୁଁ ଖୁଞ୍ଚା ମାରିବି ନା ଆଜବେଷ୍ଟ ଖେଞ୍ଚି ଦେବି? ତାଙ୍କ ବାପାଙ୍କୁ କନଭିନ୍ସ କରନ୍ତୁ କିନ୍ତୁ ମ୍ୟାରେଜ୍। ଏ କି ଭାଷାରେ ତମକୁ ଗାଳି ଦଉଛି? କଣ କହିଲ? ମୁଁ କହିପାରିବି, ମୁଁ ଶୁଣିଛି କହୁଛି, ମୋ ବାହାଘରଟା ତୁରନ୍ତ କର, ମୋ କାମ ବା ପଥର ହେଲାଣି ତା କଥା। ଶୁଣ, ସରକାର ବର୍ତ୍ତମାନ ନିୟମ କରିଛି, ସ୍କୁଲ ଖୋଲିଲା, ସ୍କୁଲ ଖୋଲିଲେ କଣ ଆମକୁ କଷ୍ଟ ହଉନି? ହବ, ଆରେ ମୋର ବା ଅଭ୍ୟାସ ନାହିଁ, ମୁଁ ସ୍କୁଲକୁ ଆସିଲା ବେଳକୁ ମୋତେ ଲାଗୁଛି ଯେମିତି ମୁଁ ଗୋଟା କୋଉ ବାହାର ଜାଗାକୁ ଆଇଛି, ହେଲା କି? ଝାଡି ଦିଅ, ମୁଁ ବସେ ତେଣୁ ସ୍କୁଲ ବନ୍ଦ ହେଇଗଲା, ଆମେ ବି ଚାହୁଁଛୁ ଟିକେ ଆମ ମୁଁ ଆ ଭିତରେ ଗୋଟେ ଫଳ ଦୋକାନଟେ ଖୋଲିଦେଇଛି। ସ୍କୁଲ ଯେତେବେଳେ ବନ୍ଦ, ମୁଁ କ'ଣ କରିବି? ସେଉ ଦୁଇ କିଲୋ ଆଣିକିରି ବିକୁଛି, ସେଇ ଘଡ଼ା ପଡ଼ିଛି, ସନ୍ଧ୍ୟାବେଳକୁ ସିଝା ଅଣ୍ଡା ବିକୁଛି, ଆସିବୁ ରେ କେତେବେଳେ? ଆପଣ ତ ମୁହଁ ଦଉଛନ୍ତି, ସିଏ କୋଉଟା ଆମମାନଙ୍କୁ ମାନିବ କୁହନ୍ତୁ? ନାଇଁ ନାଇଁ, ଇଏ କରୋନା ଏମିତି କରିଦେଲା, କେହି କାହାକୁ ମାନିବେନି, ଦେଖିବ ଆଉ 2-3 ବର୍ଷ ଖଣ୍ଡେ କରୋନା, କରୋନାରେ ବହୁତ ଲୋକଙ୍କର କ୍ଷତି ହେଇଛି, କିନ୍ତୁ ପିଲାଙ୍କର କି ଲାଭ ଦେଖିଲ? ସେମିତି କାଇଁ ହଉଛ? ଦୂର ବାଟ, ଝିଅ ପିଲା ଟିକେ କମ୍ ଆସନ୍ତି, ଗୋଟେ ଝିଅ ପିଲା 4-5 ପୁଅ ଗଣ୍ଡଳ କରନ୍ତି, ହେଲା କି? ତେଣୁ ଚେମେଣି ପଛରେ ଇଏ ନାଗିଛି, ବଣିଆ ଗଣ୍ଠିଆ ଇଏ କୋଥଳି ସମସ୍ତେ ପଡିଛନ୍ତି। ବାପା ତମ ପାଟି କରନା, ଆଗରୁ ଯୋଉ ସ୍କୁଲକୁ ଆମେ ଆସୁଥିଲୁ, ଆମ ଆଗରେ ଯାଉଥିଲା ଚେମେଣି, ଆମେ ହଳ ହଳ ହେଇକି ଯେମିତି ମାନେ ଗାଈ ଯାଆନ୍ତି ତା ପଛରେ ଷଣ୍ଢ ଯାଆନ୍ତି, ସେମିତି ଆମେ ଆମର ଯାଉଥିଲୁ, ଆମକୁ ମଜା ଲାଗେ। ତ ଆପଣ ତ କୋଭିଡ କଟକଣାରେ କହିଦେଲେ ସବୁ ଛାଡ଼ ଛାଡ଼ିକି ଆସିବ, ସବୁ ସାନିଟାଇଜର ମାସ୍କ ଦେଇକି ଆସିବ, ଆଉ ତାପରେ ଗଭର୍ଣ୍ଣମେଣ୍ଟ କଲା ଯେ ଘରେ ଅନଲାଇନ୍ରେ ପାଠ ପଢିବ, ଆମେ ତ ଘରେ ରହି ଅନଲାଇନ୍ରେ ପାଠ ପଢ଼ୁ, ତା ଆମର କିଛି ତ ସୁଖ ନାହିଁ ସାର୍, ଆଉ ସ୍କୁଲ ତ ଆମେ ଆସିବା ଦରକାର ନାହିଁ, ସୁଖ ନାହିଁ, କାରଣ ସ୍କୁଲଟା ଲାଗୁଛି ଭୂତଖାନା ଭଳିଆ, ମାନେ ଖାଁ ଖାଁ ଗୋଡ଼େଇ ଯାଉଛି। ସେଦିନ ମୁଁ ଆଇଲାକୁ ମୁଁ ଜଣାଇଛି ଆପଣ ଅଣ୍ଡା ଗଦା ଉପରେ ବହିଛୁ। ନାଇଁ ନାଇଁ, କଥା କ'ଣ, ସ୍କୁଲଟା ଯେହେତୁ ଏତେ ଦିନ ବନ୍ଦ ହେଲା, ଦେଖୁନ ଗଛ ବୁର୍ଚ୍ଚ ସବୁ କେମିତି ଚାରିଆଡ଼େ ବଢ଼ିଗଲାଣି। କ'ଣ କିଚେନ୍ ଗାର୍ଡେନ୍ ଯୋଜନାରେ ଏପର୍ଯ୍ୟନ୍ତ ଆପଣ ନାଉ ଗଛ କୁଆଡ଼େ ଗଲା? ନାଉ ଗଛ ଆମେ ମଣିଷ ଗଛ ଏଠିକି ଆସିପାରୁନି, ନାଉ ଗଛ କୁଆଡ଼େ ଗଲା? ଏ 2 ଦିନ ଲାଗିଛି ଖାଲି ମୋତେ ସଫା କରିବା ପାଇଁ, ଫଟୋ ଉଠେଇ ଛାଡ଼ିଦେଲେ ହବ ଖାଲି ଫଟୋ। ତାକୁ ମୋବାଇଲଟା କାଇଁ ଦେଇଛନ୍ତି? ମୋବାଇଲ ଆଉ ତ ଏବେ ଅଫଲାଇନ୍, ଆଉ ମୋ ମୋବାଇଲ ତାର ଦରକାର ନାହିଁ, ଆଉ ଦେଖିଲ କେତେ ଜୋର ବାପା ଗୁଡା ସିବା ସେଇଭଳିଆ। ସାର୍ ଶୁଣନ୍ତୁ, ମୁଁ ଗୋଟେ ଡିସିସନ୍ ନେଇଛି। କ'ଣ? ଆପଣ ଭାବୁଛନ୍ତି ମୁଁ ମୂର୍ଖ ହେଇଯିବି? ନା ନା, ତୁ କାଇଁ ମୂର୍ଖ ହବୁ, ତୋ ପାଟି ଫିଟୁନଥିଲା, କଥା କହିପାରୁନଥିଲୁ, ସ୍କୁଲ ଖୋଲିଲା ପରେ ତୁ ଏଠି ଆସିଲା ପରେ ବୋପାକୁ ଧମକେଇକିରି ମାଷ୍ଟର ଚେୟାର ଛଡ଼େଇ ନେଇଯାଉଛୁ, ତୋ ଭଳିଆ ପିଲା ମୂର୍ଖ ହବ? ତୁ କିଛି ନହେଲେ ତୋ ପେଟ ପାଇଁ ତୁ ଦାନା ଯୋଗାଡ଼ କରିପାରିବୁ। ବରଯାତ୍ରୀ ଯିବୁ, ଆପଣ ଯିବେ କ'ଣ ଚଳେ? ଚଳେ କଥା ମାନେ ବୁଝିପାରିଲେନି? ଆରେ ମୁଁ ଅତି ସାଧାରଣ ମାଷ୍ଟରଟେ,
ପାନ ଖଣ୍ଡେ ଖାଇବା ପାଇଁ ମୁଁ 10 ଟଙ୍କା ସେଇଆ ପଚାରୁଛି କ'ଣ ଚଳେ ଏ ତମର ତ ସବୁ ସାରଙ୍କ ସାଙ୍ଗରେ କ'ଣ ଏଇଭଳିଆ କଥା ସବୁ ମୁଁ ତମେ କାଇଁ ପାଟି କରୁଛ ତମେ କାଇଁ ବଡ଼ଉଛ କାଇଁ ବଡ଼ଉଛ କାଇଁ ବଡ଼ଉଛ କାଇଁ ବଡ଼ଉଛ ମୁଁ ଦେଖ କରିବା ଆଉ ଗୋଟିଏ ବୋଲି ପୁଅ ଆଉ ଯାହା କହିଲେ ସବୁ ସମାଳି ସାର ଶୁଣନ୍ତୁ ଆମର ପଢ଼ା ହଉଥିଲା ନଗର ବିଜ୍ଞାନରେ ପରିବାର ନିୟନ୍ତ୍ରଣ ଉପରେ ଯେ ଛୋଟ ପରିବାର ସୁଖୀ ପରିବାର ହଁ ଏଇଟା ତ ଚାରିଆଡ଼େ ସରକାର କହୁଛନ୍ତି ଆଉ କ'ଣ ସାର ମୋତେ ଆଶୀର୍ବାଦ କରନ୍ତୁ ମୁଁ ସେମାନେ କି ଭାଇ ଗୋଟିଏ ପୁଅର ବାପ ହୁଏ ତୁ ପିଲା ତୁ ଏତେ ସ୍ମାର୍ଟ ପିଲା ତୁ କ'ଣ ଗୋଟିଏ ପିଲାର ବାପା ହେଇକି ସମ୍ଭାଳ ହେଇପାରିବୁ ତୋର ଦୁଇ ତିନିଟା ପିଲା ହଉ କିନ୍ତୁ ସଂସ୍କାରିତ ପିଲା ହେବା ଦରକାର ତାପରେ ବାହାଘର ଯାଇ କେଉଁଠି ଅଛି ତୁ ପଞ୍ଚମ ଶ୍ରେଣୀ ପଢୁଛୁ ଏବେ ବାହା ପାଇଁ ଏତେ କାଇଁ ଟେନସନ କାରଣ ସାର ମାନେ ଲାଇଫଟା ବୋରିଂ ଲାଗିଲା ମାନେ ସ୍କୁଲରେ ବୋର୍ ଘରେ ବୋର୍ କେତେ ମୋବାଇଲ କେମିତି ଯିବି ଗୋଟେ ସାଥିଟିଏ ତ ଦରକାର ସାଥିଟିଏ ଦରକାର ଇଏ ପୁରା ଖରାପ ହେଇଗଲା ପୁରା ସାର ବିଗିଡି ଯାଇଛି ଆ ତା ଅବସ୍ଥା ନାହିଁ ହେଲା କି ସାର ଶୁଣ ବର୍ତ୍ତମାନ ଏଇ ଯୋଉ ରୋଗଟି ଆସିଛି ତା ନାଁ ହେଉଛି ଓମିକ୍ରନ୍ ମାନେ ଚୁଙ୍ଗୁଡ଼ି ସାର କ୍ରୋନ୍ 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 ହଁ ସେ ଯୋଉ କ୍ରୋନ୍ ହଉ ସିଏ ରୋଗଟା କୁଆଡେ ଆସିକିରି ଆସ୍ତେ ଆସ୍ତେ ମୋତେ ଅଟକେଇ ଦେଇ ଫୋନରେ କଥା ହଉଛି ହଁ ହଁ ଡୋଲିଆ କହୁ କ'ଣ ସାରୁ କ'ଣ ଭାବୁଛୁ ହଁ ଡୋଲିଆ ଡୋଲିଆ ହଁ ସେଇ ବା ତାଳବଣରେ ତାଳବଣ ପାଖରେ ତମେ ହାଣ୍ଡି ଆଉ ଗ୍ୟାସ୍ଟା ନେଇ ଆସ ସାର୍ ନୂଆ ବର୍ଷ ଫିଷ୍ଟ ମାଡ଼ିଯିବି ହଁ ହଁ ନେଇ ଆସ ମୁଁ ଯାଇ ପହଞ୍ଚି ହଁ ଧାକେନଜୁନ୍ ତ ନିହାତି ଧାକେନଜୁନ୍ କ'ଣ ଠାର ଅଛି ରହିଲି ରହିଲି ଦେଖୁନ ମତେ କହୁଛି ସାର ଭୋଜି ହଉଛି ଟିକେ ମାଡ଼ିଯିବେ ମୁଁ କ'ଣ ସୁର ରହୁଥିଲି ମାଡ଼ିଯିବେ ତା ବୋଉକୁ ବା ଝାମେଲା ଝାଣ୍ଡି କରିକି 500 ନେଇଛି ଗଲା ମୁଁ ନହେଲେ ଯାଇକି ଡେଇଁ ପଡ଼ିବି ତମ ଭଳିଆ ବୋପାକୁ ଲଜ୍ଜା ନାହିଁ କରିବି ସାର କ'ଣ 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 ଆଉ ମାକୁ ଧମକ ଦଉଲୁ ରୁହ ରୁହ 500 ଦେଇଛି ଆଜି ଘରେ ସାର 4 ଚେୟାର ଭାଙ୍ଗି ଦେଇଛି ମୁଁ କହିଥିଲି 550 ଦବ 50 ମୋଠୁ ନେଇଯିବୁ ବାପା ଭଙ୍ଗା ଭଙ୍ଗି କିଛି କରିବୁନି ତୁ ହେଲା 50 ମୁଁ ଦେଇଦେବି ତମେ ଚୁପ ରହ ମଝିରେ କାଇଁ କଥାବାର୍ତ୍ତା କରୁଛ ବାବା ଶୁଣ ବର୍ତ୍ତମାନ ଆଜି ଆଇଛ ସ୍କୁଲରେ ଟିକେ ଆଜି ପାଠପଢ଼ା ଆରମ୍ଭ କରେଇଦେବା ସେ ପ୍ରେଜେଣ୍ଟ କାର୍ଡ଼ ଆଣିଲେ କ'ଣ ମୁଁ ଏଠି ପିଅନ ସାର ପ୍ରେଜେଣ୍ଟଟା ପକେଇଦେବି ମୁଁ ଛାଡ଼ିଦେଲେ ମୁଁ ଯିବି ବହୁତ ସାର କାମ ଆଜି ବହୁତ କାମ ସାର ଶୁଣ ବେଶୀ କଥାବାର୍ତ୍ତା କରନା ଆଜି ସ୍କୁଲ ଆଇଛ ମାନେ ଫାଷ୍ଟ ଡେ ପୁରା ରହିବାକୁ ପଡ଼ିବ ଆରେ ନୂଆ ବର୍ଷରେ ଗୋଟେ ସରକାର ନୂଆ ଯୋଜନା କଲେ ପିଲାମାନେ କେମିତି ସ୍କୁଲ ଆସିବେ ସ୍କୁଲ ସହିତ ଅଭ୍ୟସ୍ତ ହେବେ ପାଠ ପଢ଼ିବେ ଏତେ ଦିନ ହେଲାଣି ଘରେ ରହିଲେଣି ମୋବାଇଲ ଦେଖୁଛନ୍ତି କାଲି କାହିଁକି ହିନ୍ଦୀ ଦିଦି ଆସିନାହାନ୍ତି ଇଏ କ'ଣ ଆବସେଣ୍ଟ କ'ଣ ଆରେ ଆଜି ତ ସ୍କୁଲ ଖୋଲୁଛି କାଲି ହିନ୍ଦୀ ଦିଦି କାହିଁକି ଆସିବେ ଓ ଆଜି ଖୋଲୁଛି କାଲି ତାଙ୍କର କ'ଣ ଦରକାର ସେ କାହିଁକି ଇଏ ହେଲେ ବା ସାର ମାନେ ବି ରହିବେ ତମେ ଜାଣିନ କି ମୂର୍ଖ କୋଉଠି ନାଇଁ ସେ ଜାଣିଗଲାଣି ଘରେ ରହିକି ସବୁ ଭିଡ଼ିଓ ଦେଖିକି ନିୟମ ଜାଣିଗଲାଣି ଛୁଟିରେ ଏମିତି ମୁଣ୍ଡ ଛାଡ଼ୁଛି ଚଷମା ଗଳି ପଡୁ ମାନେ ଇଏ ବାପା ସରି ସାର ବାପା ସାର ସରି ସେ କେତେବେଳେ ମୋତେ ବାପା କେତେବେଳେ ଆପଣଙ୍କୁ ସାର କିଛି ଠିକ ଆମର ଯୋଉ ତମେ ଆପଣ କହିଲେ ଯୋଉ ସ୍କୁଲ ଆସିବା କଥା ସାର ଆକ୍ଚୁଆଲି କାହିଁକି ମାନେ ମନ ହଉନି ନା କାରଣ ଆମର ଯୋଉ 2 ଇୟର୍ସ କୋଭିଡ ଆମକୁ ଆକ୍ରମଣ କଲା ଆକ୍ରମଣ କରିନି ଆମ ଭିତରେ ସଂକ୍ରମିତ କଲା ତ ଲୋକ ଆକ୍ରାନ୍ତ ହେଲେ ତ ହେଲା ଭିତରେ ଆମକୁ ଯୋଉ ସ୍କୁଲ ବନ୍ଦ କରିଦିଆଗଲା ତ ଆମର ସାର ଆଉ ମୁଡ୍ ହିଁ ନାହିଁ ଯୋଉ ଆଗକୁ ଆଗରୁ ଇଚ୍ଛା ହଉଥିଲା 10 ହେଲେ ସ୍କୁଲ ଯିବା ବେଲ୍ ବାଜିଲେ ପଖାଳ ଭଣ୍ଡା ଖାଇଦେଇକି ପାଉଡର ଟିକେ ମାରିକି ସ୍କୁଲ ଆସିବା ସାର ବର୍ତ୍ତମାନ ଆଉ ସେ ମୋଟିଭେସନ୍ ମାନେ ମାଇଣ୍ଡ ଇଏ ସବୁ ଜିନିଷ ସଜାଡ଼ି ହେଇଯାଆନ୍ତା ଯଦି ସରକାର ଆମକୁ ଗୋଟିଏ ଅର୍ଡର ଦିଅନ୍ତେ କ'ଣ ସରକାର କହନ୍ତେ 20-25 ବର୍ଷ ତଳେ ଯୋଉ ନିୟମ ଥିଲା ତମେ ପିଲାମାନଙ୍କୁ ଆଖି କାନ ଛାଡ଼ି ଚାରିଆଡ଼େ ସେକ ଦେଖିବ ପିଲା କେମିତି ପଢ଼ିବେ ପାଠ ହେଲା ସେଇ ନିୟମଟା ଉଠେଇବାରୁ ଏଇ କଥା ଆମକୁ ଶୁଣିବାକୁ ପଡ଼ୁଛି ଠିକ ଠିକ ହେଲା ଆଜି ସନ୍ଧ୍ୟାରେ ଆପଣ ଛକରେ ଭେଟ ହେବେ ତ ମୁଁ ଜଷ୍ଟ ଫିଷ୍ଟ ଦାଖିନ୍ତ କରିକି ଗୋଟେ ପାଖ ଧମକ ହେଲା ସେଦିନ ମୁଁ ଗାଡ଼ିରେ ଯାଉଛି ସ୍କୁଟିରେ ମୋତେ ଡାକୁଛନ୍ତି ହୋଇ ହୋଇ କି ବୁଲି ପଡ଼ିଲା ବେଳକୁ ଇଏ ମୁଁ ଆପଣଙ୍କୁ ପଣ୍ଡାସାରେ 4 ଥର ଡାକିଲି ଆପଣ ଯଦି ନ ଶୁଣିଲେ ମୁଁ ଯେ ବିଲୁରୁ ଆମେ ଡାକୁଛନ୍ତି ମୁଁ କହିଲି କ'ଣ ହୋଇ ଡାକୁଛୁ ନା ଆଉ ଥରେ ନ ଶୁଣିଲେ ମୁଁ ଶଳା ଡାକିଥାନ୍ତି ଆଉ ଆପଣ ଅନେଇଲେ ନା ନାଇଁ ହୋଇରେ ହଁ ଆପଣଙ୍କ ଅଭ୍ୟାସ ଏୟା ଅଭ୍ୟାସ ଏୟା ଆରେ ଗୁରୁ ଗୁରୁଜନ ତମର ବ୍ୟବହାର ଅଛି ସାର ଶୁଣନ୍ତୁ ମୋର କିଛି କହିବାର ନାହିଁ ମୋର ସ୍କୁଲ ଆସିବାର ନାହିଁ ଆପଣ ଘରେ ଅଣ୍ଡା ଫଣ୍ଡା ଚାଉଳ ପହଞ୍ଚେଇ ଦେବେ ତାପରେ ଗୋଟେ କଥା ହେଉଛି ମୁଁ ଟିକେ ଆଟେନ୍ସ ଟିକେ ପକେଇଦେବେ ଆଉ ଟିକେ ମାର୍କ କେମିତି କ'ଣ ଅଧିକ ରହିବ ଟିକେ ଚିନ୍ତା କରିବେ ଆଉ କ'ଣ ମୁଁ ଗୋଟେ କ'ଣ ଭିତରେ ଖେଳ କରିବି ଏ ବାପା ଶୁଣ ଶୁଣ ଆଜି ପ୍ରଥମ କରି ସ୍କୁଲଟା ଖୋଲୁଛି ବାପା ଆଜି ଗୋଟେ ଦିନ ପୁରା ଆଟେଣ୍ଡ କରିଦେ ନାଇଁ ସେ କାଲି କରିବୁ ସେ ରହିପାରିବେନି ସେ ରହିଲେ ଅନ୍ୟ ପିଲା ଡିଷ୍ଟର୍ବ ଦେଖୁନ ଇଏ କିଛି କହେ ନା ଇଏ ଟିକୁଟୁ କେହି କଥା ତ କଲାଣି ହେ ତୁ କ'ଣ ଭାବୁଛୁ କ'ଣ ତୁ ବାପା କହିବି ଶୁଣ ସନ୍ଧ୍ୟାବେଳକୁ ତୁ ଆସିବୁ କୁଆଡ଼େ ସାର ଶୁଣନ୍ତୁ ବର୍ତ୍ତମାନ ଯେଉଁଭଳି ପରେ କୋଭିଡ଼ ଆସିଲାଣି ଆପଣ ନିଜେ ଚିନ୍ତା କରନ୍ତୁ ବୈଜ୍ଞାନିକ କାରଣ ଆପଣଙ୍କୁ କହୁଛି ଯେ ପିଲାଟା ସିନା ସୁସ୍ଥ ରହିଲେ ସେ ପାଠ ପଢ଼ିବାକୁ ଆସିବ ସେଇଟା ତ ଠିକ ଆମେ ତ କୌଣସି ଗାର୍ଡିଆନ୍କୁ ବାଧ୍ୟ କରୁନୁ ଯେ ତମେ ପିଲାଙ୍କୁ ପଠାଅ ତମ ବାପା ମାଆ ଯଦି ଚିନ୍ତା କରୁଛନ୍ତି ସରକାରଙ୍କର ଦୋକାନ ଖୋଲା ଅଛି
ତମେ ଚାହିଁଲେ ଏଠିକି ଆସିପାରିବ, ବସିପାରିବ, ପଢ଼ିପାରିବ। ସୋସିଆଲ ଡିଷ୍ଟାନ୍ସର ବ୍ୟବସ୍ଥା ଅଛି, ସାନିଟାଇଜର ଅଛି, ମାସ୍କ ଅଛି, ସବୁ ଦେଇକି ତମେ କୋଭିଡ କଟକଣା ଭିତରେ ପାଠ ପଢ଼ିପାରିବ। ସାର୍ ଶୁଣନ୍ତୁ, ଆମେ ଆଉ ଆସିପାରିବୁନୁ ବର୍ତ୍ତମାନ, ଆମର ମୁଡ୍ ନାହିଁ, ମାଇଣ୍ଡ ବି ଠିକ୍ ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆମର ଯେଉଁ ଧାନ ବର୍ତ୍ତମାନ ମେଘ ପୋଖ ହେଉଛି, କଟା ହେଲେ ଟିକେ ରଖିବା ପାଇଁ ଆମର ଅଷ୍ଟମ ଶ୍ରେଣୀ ଘରଟା କି ଚତୁର୍ଥ ଶ୍ରେଣୀ ଘରଟା ଖୋଲିଦେବେ। କ'ଣ ମୁଁ ଟିକେ ସାର୍ ଆସୁଛି, ଆଉ ଟାଇମ୍ ନାହିଁ। ଏ ମୋ ବାଇକ୍ ଯେଉଁଟେ ବାଇକ୍ ଯେଉଁଟେ କ'ଣ ହେଲା ଭାବ, ତାକୁ ଗାଡ଼ି ଦଉଛ, ସେ ଚଢ଼ିକି ଆଉଛି, ଏଇଟା ଠିକ୍ କଥା ନୁହଁ। ଏଭଳିଆ ଲୋକ ଆପଣ ମୋ ଚାବିଟାକୁ ନେଇ ପୁରେଇଛନ୍ତି। ଆଉ ତାହେଲେ ତୁ ସ୍କୁଲରେ ରହିବୁନୁ? ସରକାର ଏତେ ବଡ଼ ନିୟମ କଲେ, ସ୍କୁଲ ଖୋଲା ହେଲା, ଛୋଟ ପିଲାମାନେ ସ୍କୁଲକୁ ଆସିବେ, ତୁ ପାଠ ପଢ଼ିବୁନୁ? ଆପଣ ମୋତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ, 10 ମାର୍କିଆ ଦେବେ ନା 5 ମାର୍କିଆ ନା ସର୍ଟ କ୍ୱେଶ୍ଚିନ୍? ତୁ ଯେଉଁଭଳିଆ ପଚାରିବୁ ମୁଁ ସେଇଭଳିଆ ଦେବି। ଆଗେ ଜୀବନ ନା ଆଗେ ପାଠ? ଜୀବନ। ତାହେଲେ ମୁଁ ଚାଲିଲି, ଆସିଲି ସାର୍। ବାବା ଟିକେ ଦହିଲ ସାର୍, ଚେୟାରଟା ନେଉଛୁ ଟିକେ, ଚେୟାର କ ହେଲମେଟ୍, ବାପା ହେଲମେଟ୍ ଆଣ ବାପା, ଦେହରେ ଦେ କରିବା ଦେହା କହିଲ, ଏଇଭଳିଆ ପୁଅ ଜନ୍ମ କରିକି ଯେଉଁ ଅବସ୍ଥା ମଣିଷ ହେଲାଣି, ଛାର ସାର୍ ଆମେ ତାହେଲେ ଆସୁଛୁ। ଯାଉନ ମୋତେ କାଇଁ କହୁଛ, ମୁଁ ତ ଏଇଠି ଗୋଟା ପିଅନ ଠାରୁ ବି ହୀନ। ହଁ ତୁ କାଇଁ ମୁଣ୍ଡିଆ ମାରୁଛୁ କହିଲ? ହ୍ୟାଲୋ, ନମସ୍କାର। ନାଇଁ ନାଇଁ, ତମେ ଆଉ ପିଲା ଆଣିବା ଦରକାର ନାହିଁ, ଓମିକ୍ରନ ପାଇଁ ପୁଣି କ୍ଲାସ୍ ସସ୍ପେଣ୍ଡ ହେଇଗଲା, ସ୍କୁଲ ବନ୍ଦ ଅନିର୍ଦ୍ଦିଷ୍ଟ କାଳ ପାଇଁ। ହଁ ପୁଣି ଟିଭିରେ ସୂଚନା ଆସିଲେ ତମେ ପିଲାଙ୍କୁ ଛାଡ଼ିବ ଆଉ, ନନ୍ଦିଘୋଷ ଟିଭି ଦେଖ, ନନ୍ଦିଘୋଷ ଟିଭି। ହଁ ସେ ଆଉ କିଛି ନାହିଁ, ସେଇ ଗୋଟାଏ ଚ୍ୟାନେଲ ଜଣାପଡ଼ିଯିବ ସବୁ ସତ କଥା।